ପିଲାମାନେ ଏ କଥାରେ ମଧ୍ୟ ୱେଲ୍ ଭର୍ସ ହେଇକି ଏଠୁ ଯିବେ ଆମେ ଏତିକି ପ୍ରାର୍ଥନା କରିବା ମହାପ୍ରଭୁ ଜଗନ୍ନାଥଙ୍କୁ। ବାକି ମୁଁ ଭାବୁଛି ଦୁଇ ଦିନ ଧରି ଯେଉଁ ସେମିନାର ଆମେ କଲେ ଆମେ ସାର୍ ହମ୍ ଲୋଗୋ ନେ ନାମଦେବ ସାର୍ ହମ୍ ଲୋଗ ୟହାଁ ପେ କ୍ୟା ହୋତା ହୈ କି ଯୋ କୋଇ ଭୋଜ କା ଆୟୋଜନ କରତେ ହୈଁ ପଙ୍ଗତ କା ଆୟୋଜନ କରତେ ହୈଁ ତୋ ଅନ୍ତ ମେ ମିଠାଇ ଦେତେ ହୈଁ ସବ କୁଛ ଆପ ପା ଲିଏ ତୋ ଅନ୍ତ ମେ ଥୋଡ଼ା ପାୟସ ଖିର ୟା कुछ भी मिठाई हलवा मान लीजिए कुछ भी पालेंगे। तो आज का ये सेशन ये सारा प्रोग्राम का हलवा है या मिठाई है। तो कंप्लीट सेशन हो गया हमारा।